ଲିକ୍ ହୋଇନି କୋୱିନ୍ ଆପ୍ରେ ପଞ୍ଜିକରଣ କରିଥିବା ୟୁଜର୍ସଙ୍କ ଡାଟା କୋଭିଡ୍ ଟିକା ପାଇଁ ଆପ୍ରେ ଦେଇଥିବା ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ କୋୱିନ୍ ଡାଟା ଲିକ୍ର ଗୁଜବ ଭିତ୍ତିହୀନ ଗୁଜବରେ ବିଶ୍ୱାସ ନ କରିବାକୁ ଏନ୍ଏଚ୍ଏ ର ମୁଖ୍ୟଙ୍କ ପରାମର୍ଶ ଡାର୍କ ଓ୍ୱେବ୍ରେ ଲିକ୍ ହୋଇନି କୋଭିଡ୍ ଟିକା ପାଇଁ ପଞ୍ଜିକୃତ ହୋଇଥିବା ୟୁଜର୍ସଙ୍କ ଡାଟା ଲୋକଙ୍କର ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ନ୍ୟାସନାଲ୍ ହେଲ୍ଥ ଅଥରିଟି ବା ଏନ୍ଏଚ୍ଏର ମୁଖ୍ୟ ଡକ୍ଟର ଆର୍ଏସ୍ ଶର୍ମା ଭାରତରେ ଟିକାକରଣ ପାଇଁ ଉଦ୍ଦିଷ୍ଟ କୋୱିନ୍ ଆପ୍ରେ ଗଛିତ ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟାରୁ ପନ୍ଦର କୋଟି ଲୋକଙ୍କର ଡାଟା ଡାର୍କ ଓ୍ୱେବ୍ରେ ଲିକ୍ ହୋଇଛି ବୋଲି କିଛି ଦିନ ହେବ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହୋଇଆସୁଛି ଡାର୍କ ଲିକ୍ ମାର୍କେଟ୍ ନାଁରେ ଏକ ୱେବ୍ସାଇଟ୍ରେ ଟିକାକରଣରେ ସାମିଲ ହୋଇଥିବା ଲୋକଙ୍କ ତଥ୍ୟ ଲିକ୍ ହେବା ସହିତ ଏହା ଅନ୍ୟ ପକ୍ଷକୁ ବିକ୍ରି ବା ରିସେଲିଂ ହୋଇଛି ବୋଲି ଗୁଜବ ସୃଷ୍ଟି ହେଉଛି ମାତ୍ର ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏକ ଗୁଜବ ବୋଲି ସରକାରୀ ଭାବରେ ସ୍ପଷ୍ଟୀକରଣ ଦିଆଯାଇଛି କୋୱିନ୍ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ଏହା କେବଳ ୟୁଜର୍ସ ଓ ସରକାର ବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବ୍ୟବହାର ପାଇଁ ଉଦ୍ଦିଷ୍ଟ କୌଣସି ତୃତୀୟ ପକ୍ଷ ତଥ୍ୟ ପାଇବା ସମ୍ଭବ ନୁହେଁ କାରଣ ତଥ୍ୟଗୁଡ଼ିକ ନିରାପଦ ଏବଂ ସୁରକ୍ଷିତ ଡିଜିଟାଲ୍ ବ୍ୟବସ୍ଥା ମଧ୍ୟରେ ଗଛିତ ରହିଛି ତଥ୍ୟ ଲିକ୍ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଏଯାଏଁ କୌଣସି ପ୍ରମାଣ ମିଳିନାହିଁ ବୋଲି ସରକାରୀ ଭାବରେ କୁହାଯାଇଛି କୋୱିନ୍ ଡାଟା ଲିକ୍ ଘଟଣାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଏମ୍ପାୱାର୍ଡ ଗ୍ରୁପ୍ ଓନ୍ ଭ୍ୟାକ୍ସିନ୍ ଆଡ୍ମିନିଷ୍ଟ୍ରେସନ୍ ବା ଏଗ୍ଭାକ୍ ପକ୍ଷରୁ ଆଇଟି ମନ୍ତ୍ରଣାଳୟ ସାହାଯ୍ୟରେ ଯାଞ୍ଚ କରାଯାଇଛି ଏଯାଏ ଡାଟା ଲିକ୍ର କୌଣସି ପ୍ରମାଣ ମିଳିନଥିବାରୁ ଏହା ଗୁଜବ ବୋଲି ସ୍ପଷ୍ଟ ହୋଇଛି ଏପରିକି ତଥ୍ୟ ଚୋରିର ଦାବି କରୁଥିବା ଡାର୍କ ଲିକ୍ ମାର୍କେଟ୍ ନାମକ ୱେବ୍ସାଇଟ୍ଟି ମଧ୍ୟ ଏକ ନକଲି ସାଇଟ୍ ବୋଲି ପ୍ରମାଣିତ ହୋଇଛି ଏ ବାବଦରେ ଦୁଇଦିନ ତଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଲିଖିତ ସ୍ପଷ୍ଟୀକରଣ ଜାରି ହେବା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ તથાપિછ ગણમાધ્યમને એને ગુજબ સૃષ્ટિ શનિવાર દિવ પુણી થિટ જગ્યાએ સ્પષ્ટીકરણ દાશનાલ્લ હેલ્થ મુખ્ય આરએસ શર્મા